ଏକ୍ସପାରି ମେଡ଼ିସିନରେ ଦମନର ପୋଷ୍ଟର 3000 ଅଧିକ ମେଡ଼ିସିନରେ ତିଆରି ହୋଇଛି ଏହି ପୋଷ୍ଟରଟି ଏବଂ ଯାହାର ଲମ୍ବା ରହିଛି 10 ଫୁଟ ଏବଂ ଏହାକୁ ତିଆରି କରିଛନ୍ତି ଆର୍ଟିଷ୍ଟ ରାଜେଶ କୁମାର ମହାରଣା। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଏଇଟା କାହିଁକି ତିଆରି କଲେ? କାହିଁକିନା ଗୋଟେ ଦମନ ଫିଲ୍ମଟି ଗୋଟେ ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ କରିଛି, ସେଥିପାଇଁ ଏଭଳିଆ ଗୋଟେ ପଦକ୍ଷେପ ନେଲେ ନା ଆଉ କିଛି ରହିଛି? ପ୍ରଥମେ ତ ମୁଁ ଦମନ ମୁଭିକୁ ଥିଏଟରରେ ଦେଖି ଯାଇଥିଲି, ତ ସେ ମୋତେ ମୁଭିଟା ଦେଖିଲା ପରେ ଇନ୍ସପାୟାର ହେଲି ସେଥିରୁ କି ନାଇଁ ଏତେ ବଢ଼ିଆ ସେ ଓଡ଼ିଆ ଗୋଟିଏ ଅଡ଼ିଓ ମୁଭି ଆସିଛି ଯେଉଁଟାକି ରିଏଲ ବେସ୍ରେ ବି ଷ୍ଟୋରି ଅଛି, ତ ତେଣୁକରି ଏତେ ଭାବିଥିଲି ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ ତ ସେଇ ଉପରେ କାମ କରିବି ବୋଲି ଭାବିଥିଲି ଫାଷ୍ଟ। ତ ଦମନକୁ ମୁଁ ଯେମିତିକି ଆ ପୂର୍ବରୁ ବି ବହୁତ ପ୍ରକାର ଜିନିଷରେ ବି ମୁଁ ତାକୁ କରିଆସିଛି ଆର୍ଟକୁ, ତ ସେଇଥିପାଇଁ ମୁଁ ଭାବିଲି କି ନା ମୁଁ ତ ଟାବଲେଟ୍ ଯଦି ନେଉଛି ତ ଦମନକୁ କିଛି ଦମନର ପୋଷ୍ଟର ସେଥିରେ ବନେଇବା ପାଇଁ ପ୍ରଥମେ ଚିନ୍ତା କଲି, ତାପରେ ଦମନକୁ କେମିତି ପ୍ରେଜେଣ୍ଟ କରିପାରିବି ସେଇ ବିଷୟରେ। ଯେତେବେଳେ ଏଇଟା ତିଆରି କଲେ କେତେ ଦିନ ଲାଗିଥିଲା, ଆଉ କେତେ ମେଡ଼ିସିନ ଏଥିରେ ବ୍ୟବହାର କରୁଛନ୍ତି, ଆଉ ଆଣନ୍ତି ସବୁ ମେଡ଼ିସିନ କେଉଁଠୁ? ଏଇଟା ତ ପ୍ରଥମେ ମେଡ଼ିସିନ କଲେକ୍ଟ କରିବା ହିଁ ମୋ ପାଇଁ ତ ବହୁତ ଚ୍ୟାଲେଞ୍ଜିଂର କଥା ଥିଲା, କାହିଁକିନା ଏକ୍ସପାରି ମେଡ଼ିସିନ ଏମିତି ମାଗିଲେ ବି ଆମକୁ ସେମିତିରେ ବି କେହି ଦିଅନ୍ତିନି, ତ ସେଇଟାକୁ କିଛିଟା ସାଙ୍ଗମାନଙ୍କ ଥ୍ରୁରୁ ହଉ, କିଛିଟା ମାଗିକି ଆଣିବାଟା ହଉ, କି ନିଜେ ଯାଇକି ମାଗିବା ହଉ, ଏମିତି କରିକି କଲେକ୍ସନ କରାଯାଇଥିଲା ପ୍ରଥମେ। ତା ସହିତ ଏଇ ଯେଉଁ ବନେଇଲେ କେତେ ଦିନ ଲାଗିଲା ଆକୁ ବନେଇବା ପାଇଁ? ବନେଇବା ପାଇଁ ଏକୁଟିଆ କରିପାରିଲେ ନା ସହଯୋଗୀ କିଏ ଥିଲେ? ବନେଇବା ପାଇଁ କହିବାକୁ ଗଲେ ବନେଇବାକୁ ତ ମୁଁ ଗୋଟିଏ ଦିନରେ ହିଁ ବନେଇଛି, ଯେଉଁଟାକି ସନ୍ଡେରେ ହିଁ ଲାଷ୍ଟ ସନ୍ଡେରେ ହିଁ ତାକୁ ବନେଇଲେ ଆପଣମାନେ ଜାଣିଥିବେ। ତାପରେ ମୁଁ ତାକୁ ପ୍ରିପେୟାର କରିବା ପାଇଁ ଯେମିତିକି ସେଡ଼ିଂ ଫେସ୍ର ଅଛି ସେସବୁ ଦେଖିପାରୁଥିବେ ଆପଣ, ତ ସେଇସବୁକୁ ନିଜେ କେମିତି କେଉଁଠି କେଉଁ ସେଡ଼୍ ଦିଆଯିବ ସେଥିପାଇଁ ଟାବଲେଟ୍ ଗୁଡ଼ାକୁ ଟାବଲେଟ୍ ଖୋଳାରୁ ଛଡ଼େଇକି ବାହାର କରିବା ହେଉ, କି କେଉଁ ଟାବଲେଟ୍କୁ ନିଜେ କଟିଂ କରିକି ହେଉ, କି ଡାର୍କ ଲାଇଟ୍ କମ୍ବିନେସନ୍ ଆଣିପାରିବି, ସେଥିପାଇଁ କରାଯାଇଥିଲା। ଆଉ ସେଥିପାଇଁ ବି ମୋ ୱାଇଫ୍ ହେଉ କି ଗୋଟେ ଆମ ଗାଁର ବି ଗୋଟେ ପିଲା ଶ୍ରୀତମ କୁମାର ସାହୁ, ସେ ବି ମୋତେ ବହୁତ ହେଲ୍ପ କରିଥିଲେ ଏଥିରେ। ତିଆରି କଲାପରେ ଯେତେବେଳେ ବହୁତ ଚର୍ଚ୍ଚା ହେଲା ଏବଂ ବହୁତ ଭାଇରାଲ୍ ହେଲା ଏଇ ଜିନିଷଟି, ସେତେବେଳେ କେତେ ଖୁସି ଲାଗିଥିଲା? ଏକ୍ସପେକ୍ଟେସନ୍ ତ ଏତେ ନଥିଲା କି ନାଇଁ, ଜାଣିଥିଲି ହଁ, ଜାଣିଲେ ଓବିଅସ୍ଲି ସମସ୍ତେ ସମର୍ଥନ କରିବେ କି ମୋ କଳାକୁ ନେଇ, ମେଡ଼ିସିନ୍ ବି ଏମିତି ହେଇପାରୁଛି। ଆଉ ଦମନ ବି ଯେତେବେଳେ ତାର କୋ ଷ୍ଟାର ହଉ ଷ୍ଟାର ହଉ କି ତାଙ୍କ ଡିରେକ୍ଟର ରାଇଟର ଦେଖିବେ ବି ଜାଣିବେ କି ଖୁସି ଲାଗିବ, ସେଥିପାଇଁ ମୁଁ ଉତ୍ସାହିତ ଥିଲି ପ୍ରଥମେ। ଦମନର ପ୍ରଡକ୍ସନ୍ ହାଉସ୍ରୁ ଯେଉଁମାନେ ବି ରହିଛନ୍ତି, ପ୍ରଡ୍ୟୁସର୍ ହୁଅନ୍ତୁ ନିର୍ଦ୍ଦେଶକ ହୁଅନ୍ତୁ, ସେମାନଙ୍କ ଆପଣଙ୍କ ପାଖକୁ କିଛି ଶୁଭେଚ୍ଛା ବାର୍ତ୍ତା ଆସିଥିଲା କି? ହଁ, ନିଶ୍ଚିନ୍ତ ରୂପେ ଦେବୀ ପ୍ରସାଦ ଲିଙ୍କା ମୋତେ ମେସେଜ୍ ଦ୍ୱାରା ହଉ କଲ୍ ଦ୍ୱାରା ହଉ କଲ୍ କରିଥିଲେ ଏବଂ ମୋତେ ଫେସବୁକ୍ରେ ବି ରିକ୍ୱେଷ୍ଟ ପଠାଇଥିଲେ ଏବଂ ଆପ୍ରିସିଏସନ୍ ଦେଇଥିଲେ ବହୁତ ସାରା। ତାପରେ ବି ନିଜେ ବାବୁସାନ ମହାନ୍ତି ଆଉ ମୁଁ ଦୀପନିତ ସାର୍ ବି ମୋତେ ଇନଷ୍ଟାରେ ବି ତାଙ୍କ ଷ୍ଟୋରିରେ ବି ଦେଇଛନ୍ତି ଏସବୁକୁ, ଆଉ ଆପ୍ରିସିଏସନ୍ ବି ଦେଇଛନ୍ତି ନିଜେ, ସେଥିପାଇଁ ତ ବହୁତ ଖୁସି ଲାଗିଥିଲା ପ୍ରଥମେ। ଆଉ ତାପରେ ମୁଁ ସେ ବି ସବୁ ମୁଁ ନିଜେ ବି ସେୟାର କରିସାରିଥିଲି, ଅନ୍ୟମାନଙ୍କୁ ବି ବହୁତ ଗୁଡ଼ିଏ ସାଙ୍ଗକୁ ବି ସେୟାର କରିଥିଲି। ଆମେ ଯେମିତିକି କଥା ହଉଥିଲେ ତାଙ୍କ ସହିତ ଏବଂ ତାଙ୍କୁ ସହଯୋଗ ମଧ୍ୟ କରିଛନ୍ତି ତାଙ୍କର ଧର୍ମପତ୍ନୀ, ଏବଂ ଯଦି କହିବା କି ଏହାକୁ ଗୋଟିଏ ଦିନରେ ଯଦିଓ ବନେଇଛନ୍ତି କିନ୍ତୁ ତା ପୂର୍ବରୁ ଅନେକ ଦିନ ଲାଗିଥିଲା, 10 ଦିନ ଲାଗିଥିଲା ସେମାନଙ୍କୁ ଏସବୁ ଜିନିଷ ମେଡ଼ିସିନ ଆଣି ତାକୁ ଷ୍ଟ୍ରିପ୍ରୁ ବାହାର କରିବା, ବିଭିନ୍ନ ବ୍ୟବସ୍ଥା କରିବା ପାଇଁ 10 ଦିନ ସମୟ ଲାଗିଥିଲା, ଏବଂ ସିଏ କେତେ ସହଯୋଗ କରିଥିଲେ, ଆଉ ଆଜି ଯେତେବେଳେ ବେଶ୍ ଭାଇରାଲ୍ ହୋଇଛି ତାଙ୍କର ଆର୍ଟି, ସିଏ କେତେ ଖୁସି ଅଛନ୍ତି? ଆଜ୍ଞା, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, ଦମନ ମୁଭି ଦେଖି ଯାଇଛନ୍ତି ନା? ଫାଷ୍ଟ ଶୋ ଯାଇଛି, ବହୁତ ବଢ଼ିଆ ଲାଗିଥିଲା। ଏତେ ଦିନ ପରେ ଗୋଟେ ଓଡ଼ିଆ ଷ୍ଟୋରି କିଛି ଗୋଟେ ଆସିଲା ମୁଭି, ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବଢ଼ିଆ ଲାଗିଲା। ତାପରେ ଯେତେବେଳେ ଦେଖିକି ଆସିଲେ ମନକୁ ଆସିଥିଲା କି ଏମିତି ଗୋଟେ ବନେଇବା ପାଇଁ, ନା କାହିଁକି ଏଇଭଳିଆ ଦୁଇ ଜଣ ଭାବିକି ଏମିତି ଗୋଟେ ବନେଇଲେ? ନା ନା, ଏସବୁ ତ କେମିତି କ'ଣ ବନା ହେବ ସିଏ ସବୁ ଜିନିଷ ଦେଖି ସାରିଲା ପରେ କେମିତି କ'ଣ କେଉଁ ୱେରେ କରିବେ ସିଏ ସବୁ ଆଗ ଭାବିଦେଇଥାନ୍ତି। ତାପରେ ଦମନ ଉପରେ କରିବା ପାଇଁ ହେଲା ବେଳକୁ ଏସବୁ ମେଡ଼ିସିନ୍ ଭାବିଲେ, ମୁଁ କିନ୍ତୁ ଏକ୍ସପେକ୍ଟ କରିନଥିଲି ଏମିତି ଭାବରେ ବାହାରିବ, କିନ୍ତୁ ଆମେ ସିଏ ଭାବିକି ରଖିଥିଲେ କେମିତି କ'ଣ କରାହେବ। ତାପରେ ଆମେ ଏମିତି ତିଆରି କଲୁ କେମିତି କ'ଣ ମେଡ଼ିସିନ୍ ଆଣିକି କଲେକ୍ଟ କରିକି, ତାପରେ କେମିତି ପୋର୍ଟ୍ରେଟ୍ ହେବ କ'ଣ ହେବ ସେଥିପାଇଁ ଆମେ। ଆପଣ କ'ଣ ଚିତ୍ର ଆଙ୍କନ୍ତି ନା? ହଁ, ମୁଁ ଏବେ ଆର୍ଟ କଲେଜରେ ପଢ଼ୁଛି। କହିବା ଆପଣ ଆଲୋଚନା ମଧ୍ୟ କରୁଥିଲେ ଦୁଇ ଜଣଙ୍କ ସହିତ, ଏବଂ ପ୍ରଥମେ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି, ଯେମିତି ଦମନ ମୁଭିଟି ଆସିଥିଲା ଏବଂ ଦମନ ମୁଭି ଆସିବା ପରେ ହଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହଲ୍ରେ ହାଉସଫୁଲ୍ ରହୁଛି, ଏବଂ ଯଦି କହିବା ଯେଉଁଭଳି ଭାବରେ ଏହାକୁ ସାରା ଓଡ଼ିଶାରେ ବା ବାହାରେ ମଧ୍ୟ ଏହାକୁ ବେଶ୍ ଚର୍ଚ୍ଚା ରହିଛି ଏହି ସିନେମାକୁ ନେଇକି, ଏବଂ ଯାହା ଗୋଟିଏ ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ କରିଥିଲା ଏବଂ ଓଡ଼ିଆ ଯେଉଁ
ପୂର୍ବରୁ ଯେଉଁ ଆଲୋଚନା କରାଯାଉଥିଲା କି ଓଡ଼ିଆ ସିନେମା କପି ହେଉଛି ଏବଂ ଓଡ଼ିଆ ଫିଲ୍ମ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି, ଓଡ଼ିଆ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ନାହିଁ, ତାହା ମଧ୍ୟ ଏହି ଦମନ ଆସିବା ପରେ ହିଁ ଏହା ଚର୍ଚ୍ଚା ବନ୍ଦ ହୋଇଥିଲା ଏବଂ ସମସ୍ତେ ହଲ୍ ମାଓ ମଧ୍ୟ ହୋଇଥିଲେ, ଏବଂ ଯାହାକୁ ନେଇକି ମଧ୍ୟ ଏଇ ଗୋଟିଏ ପୋଷ୍ଟର ବନେଇକି ମଧ୍ୟ ରାଜେଶ ଜୀ ରହିଛନ୍ତି, ଓଡ଼ିଶାର ଭୁବନେଶ୍ୱର ପିଲା, ଯିଏକି ଏଇଭଳିଆ ଗୋଟିଏ ଚିତ୍ର ଆଙ୍କିଛନ୍ତି ଏବଂ ଚିତ୍ର ଆଙ୍କିବା ପରେ ସେ ମଧ୍ୟ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କୁ ଯିଏ ସହଯୋଗ କରିଛନ୍ତି, ତାଙ୍କର ଗାଁର ଜଣେ ପିଲା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତମେ ଯେତେବେଳେ ଭାବିଲ ଭାଇଙ୍କ ସହିତ ମିଶିକି ଏଇ ଯେଉଁ ଚିତ୍ରଟି ଆଙ୍କିବା ପାଇଁ, ତମେ କେମିତି ଲାଗିଲା ତମକୁ ବନେଇବା ପାଇଁ? ମତେ ମୁଁ କିଛି ଜାଣିନଥିଲି, ଭାଇ ମୋତେ ଫାର୍ଷ୍ଟ ଡାକିଲେ କରିବାକୁ, ମୁଁ କହିଲେ ଆସ ଗୋଟେ ଦମନ ଗୋଟେ ପେଣ୍ଟିଂ କରିବା ମେଡ଼ିସିନରେ। ମୁଁ ବି ଜାଣିନଥିଲି କିଛି, ମୁଁ ବି ବହୁତ ଖୁସି ହେଲି, ମୁଁ କହିଲି ଭାଇ ମୋତେ ଗୋଟେ ଡାକିଛନ୍ତି କରିବାକୁ, ମୁଁ ବହୁତ ଖୁସି ଅଛି। ତୁମେ ବି ଆକ୍ଟ କର? ଆଜ୍ଞା। ଦମନ ମୁଭି ଦେଖିନି? ନା ମୁଁ ଦେଖିନି। ନା ପୋଷ୍ଟର ଦେଖିନି, କିନ୍ତୁ ସବୁ ପାର୍ଟ ପାର୍ଟ ଥିଲା ସବୁ ଦେଖିଛି, ପାର୍ଟ ପାର୍ଟ ମିଶେଇକି ଆମେ ଗୋଟେ ପୋଷ୍ଟର ତାକୁ ବନେଇଛୁ ଭାଇରେ। ଆପଣ ଦେଖୁଥିଲେ ବା ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ, ଏବଂ ଆଲୋଚନା ପରେ ଆଉ ଥରେ ମଧ୍ୟ ପୁଣି ଥରେ ଫେରିବାକୁ ଚାହିଁବି ରାଜେଶଙ୍କ ପାଖକୁ, ଏବଂ ଜାଣିବାକୁ ଚାହିଁବା ଆଗକୁ କ'ଣ ପ୍ଲାନ୍ ରହିଛି, ଯେହେତୁ ଆପଣ ଏଇଟା ନିଶା ଆପଣଙ୍କର, ପେଶାରେ କ'ଣ କରନ୍ତି ଆପଣ, ଏବଂ ୟାକୁ ନେଇକି ଆଗକୁ କ'ଣ କରିବାର ଅଛି? ମୁଁ ଆକ୍ଚୁଆଲି ପ୍ରଫେସନାଲି ଭାବରେ କାମ କରେ ମେ ଫେୟାର୍ରେ ଆଜ୍ ଏନ୍ ପେଡ଼୍ ଆର୍ଟିଷ୍ଟ, ଆଉ ତାକୁ ନିଜର ପେଶା ଯେହେତୁ ବନେଇଛି, ମୁଁ ଅବହୃତ ସମୟରେ ଏଇସବୁରେ ହିଁ ନିଜକୁ ନିୟୋଜିତ କରେ, ଯାହାକି ନିଜର କଳାକୁ ଯାହା ବି ଅନ୍ତର୍ନିହିତ କଳା ଅଛି ତାକୁ ଲୋକମାନଙ୍କ ପାଖରେ କେମିତି ଅଧିକରୁ ଅଧିକ ମାତ୍ରାରେ ପହଞ୍ଚାଇ ପାରିବି, ତ ତାକୁ ନେଇକି ସବୁବେଳେ ପ୍ରୟାସ ରହେ। ଆଉ ପ୍ରୟାସରେ ଏଥିପାଇଁ ସମସ୍ତେ ତ ସମସ୍ତେ ଆମେ ଦେଖିବାକୁ ଗଲେ ସବୁ ଆର୍ଟିଷ୍ଟ ହିଁ ଆମର କାନଭାସ ତୁଳି ଏଇସବୁ ନେଇକି କରନ୍ତି, ମୁଁ କିନ୍ତୁ ତାଠୁ ଟିକିଏ ବାହାରିକି କିଛି ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଆଜ୍ଞା, ଭାବରେ ସମସ୍ତେ ତ ଯେଉଁ ଚିତ୍ରକର ହୁଅନ୍ତୁ ବା ଚିତ୍ରଶିଳ୍ପୀ ହୁଅନ୍ତୁ, ସମସ୍ତେ କିଛି ନା କିଛି ରଙ୍ଗ ତୁଳି ବା ତୁଳି ରଙ୍ଗକୁ ନେଇକି ଚିତ୍ର ଆଙ୍କିଥାନ୍ତି, କିନ୍ତୁ ନିଆରା ଢଙ୍ଗରେ ନିଆରା ପ୍ରୟାସ କରିକି ରାଜେଶ ଯିଏକି ଚର୍ଚ୍ଚାକୁ ଆସିଛନ୍ତି, ବେଶ୍ ଭାଇରାଲ ହୋଇଛି ତାଙ୍କର ଆର୍ଟଟି, ଏବଂ ଘରେ ଘରେ ସୁପରିଚିତ ମଧ୍ୟ ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।